କଥାରେ ଅଛି ସଂଯମତା ହିଁ ସଫଳତାର ଚାବିକାଠି। ସଂଯମତା ବିନା ମଣିଷ କୌଣସି କାର୍ଯ୍ୟରେ ସଫଳତା ଅର୍ଜନ କରିପାରେ ନାହିଁ। ମଣିଷ ଜୀବନରେ କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ବା କୌଣସି ଜିନିଷ ଆଚିଭ୍ କରିବାକୁ ଚାହିଁଲେ ସଂଯମତା ହିଁ ତାହାର ପ୍ରଥମ ଅସ୍ତ୍ର, ଯାହାଦ୍ୱାରା ସିଏ ସେହି ଚାହୁଁଥିବା ଜିନିଷକୁ ହାସଲ କରିପାରିବ। ମଣିଷ ଯେତେବେଳେ ସେସବୁ ଜିନିଷକୁ ହାସଲ କରେ ସେତେବେଳେ ସେ ସର୍ବଶକ୍ତିମାନ ହୋଇପାରେ ଓ ଅନ୍ୟମାନଙ୍କୁ କ୍ଷମା ପ୍ରଦାନ କରିବା ପାଇଁ ଯୋଗ୍ୟତା ହାସଲ କରିପାରେ। ଆଉ ଜଣେ ସାମର୍ଥ୍ୟବାନ ହିଁ ସମସ୍ତଙ୍କୁ କ୍ଷମା କରିପାରେ। ତେବେ ଆସନ୍ତୁ ଆମେ ଗୋଟିଏ ସୁନ୍ଦର ଛୋଟିଆ ଗପ ମାଧ୍ୟମରେ ସଂଯମତା ଓ କ୍ଷମା ବିଷୟରେ ସରଳତାର ସହିତ ବୁଝିବା, ଯାହାକି ରାଜକୁମାର କୁଣାଳଙ୍କ ଚରିତ୍ର ଉପରେ ଆଧାରିତ। ସମ୍ରାଟ ଅଶୋକଙ୍କ ନାମ ଇତିହାସ ପ୍ରସିଦ୍ଧ। ତାଙ୍କର ଗୋଟିଏ ପୁଅର ନାମ ଥିଲା କୁଣାଳ। ରାଜକୁମାର କୁଣାଳ ବଡ଼ ନମ୍ର, ବିନୟୀ, ଆଜ୍ଞାପାଳକ ଓ ପିତୃଭକ୍ତ ଥିଲେ। ପ୍ରଜାମାନେ କୁଣାଳକୁ ବହୁତ ଭଲ ପାଉଥିଲେ। କୁଣାଳ ମଧ୍ୟ ପ୍ରଜାମାନଙ୍କୁ ସୁଖୀ କରିବାକୁ ବହୁତ ଉଦ୍ୟମ କରୁଥିଲେ। ରାଜକୁମାର କୁଣାଳଙ୍କ ପତ୍ନୀ କଞ୍ଚନା ମଧ୍ୟ ଅତି ପତିବ୍ରତା ଓ ସୁଶୀଳ ଥିଲେ। ସମ୍ରାଟ ଅଶୋକଙ୍କର ସାନ ରାଣୀଙ୍କ ନାମ ଥିଲା ତିଷ୍ୟରକ୍ଷିତା। ସମ୍ରାଟ ସାନ ରାଣୀକୁ ବହୁତ ଭଲ ପାଉଥିଲେ, କିନ୍ତୁ ତିଷ୍ୟରକ୍ଷିତାଙ୍କ ଚରିତ୍ର ଭଲ ନଥିଲା। ସେ ରାଜକୁମାରଙ୍କ ସୁନ୍ଦର ଆଖି ଉପରେ ମୋହିତ ହୋଇଯାଉଥିଲେ। ସାବତ ମା ହୋଇଥିଲେ ମଧ୍ୟ ରାଜକୁମାର ତାଙ୍କୁ ନିଜ ମା ପରି ସମ୍ମାନ ଦେଉଥିଲେ, କିନ୍ତୁ ତିଷ୍ୟରକ୍ଷିତା ସେଥିରେ ସନ୍ତୁଷ୍ଟ ନଥିଲେ। ଦିନେ ସୁଯୋଗ ନେଇ ଏକାନ୍ତରେ ରାଜକୁମାରଙ୍କ ସହିତ ଭେଟିଲେ ଏବଂ ନିଜ ମନର କଥା ଖୋଲି କହିଲେ। ରାଜକୁମାର ଯୋଡ଼ହସ୍ତ ପୂର୍ବକ କହିଲେ, ମା, ମୁଁ ଆପଣଙ୍କୁ ମୋ ନିଜ ମା ପରି ମନେ କରୁଛି। ନିଜ ପୁଅକୁ ଆପଣ କୌଣସି ପାପ କଥା କହିବା ଉଚିତ ନୁହଁ। ତିଷ୍ୟରକ୍ଷିତା ବହୁତ ଚେଷ୍ଟା କଲେ, କିନ୍ତୁ କୁଣାଳ କେବଳ ତାଙ୍କ ପାଦ ବ୍ୟତୀତ ମୁହଁକୁ ମଧ୍ୟ ଚାହିଁଲେ ନାହିଁ। ଶେଷରେ ତିଷ୍ୟରକ୍ଷିତା କ୍ରୋଧାନ୍ୱିତ ହୋଇ କହିଲେ, ମୁଁ ତୁମର ଏ ଦମ୍ଭ ଭାଙ୍ଗିଦେବି। ତୁମର ଏହି ସୁନ୍ଦର ଆଖି ଦୁଇଟିକୁ ମୁଁ ତାଡ଼ିଦେବି। ଏବେ ମଧ୍ୟ ସମୟ ଅଛି, ତୁମେ ମୋ କଥା ମାନିଯାଅ। କୁଣାଳ କହିଲେ, ମା, ମୋ ଦ୍ୱାରା ପାପକର୍ମ ହୋଇପାରିବ ନାହିଁ। ଆପଣ ଯେଉଁ ଦଣ୍ଡ ଦେବେ ତାକୁ ମୁଁ ମାଙ୍କର ଉପହାର ମନେକରି ସ୍ୱୀକାର କରିବି। ଏତିକି କହି କୁଣାଳ ସେଠାରୁ ଚାଲିଗଲେ। ତିଷ୍ୟରକ୍ଷିତା କ୍ରୋଧରେ ପାଗିଳି ପ୍ରାୟ ହୋଇଗଲେ। ସେହିଦିନଠାରୁ ସେ ରାଜକୁମାରଙ୍କ ଠାରୁ ନିଜ ଅପମାନର ପ୍ରତିଶୋଧ ନେବାକୁ ଅବସର ଖୋଜିଲେ। ଯୋଗକୁ ତକ୍ଷଶିଳା ନିକଟରେ କେତେକ ଶତ୍ରୁ ଉପଦ୍ରବ କଲେ। ସମ୍ରାଟ ଅଶୋକ ରାଣୀ ତିଷ୍ୟରକ୍ଷିତାଙ୍କ ସହ ପରାମର୍ଶ ନ କରି କୌଣସି କାର୍ଯ୍ୟ କରୁନଥିଲେ। ତେଣୁ ରାଣୀ ସମ୍ରାଟଙ୍କୁ ପରାମର୍ଶ ଦେଲେ ଯେ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ସୈନ୍ୟବାହିନୀ ସହିତ ରାଜକୁମାରଙ୍କୁ ତକ୍ଷଶିଳା ପଠାଇବା ଉଚିତ। ସମ୍ରାଟ କୁଣାଳକୁ ତକ୍ଷଶିଳା ପଠାଇଦେଲେ। ରାଜକୁମାରଙ୍କ ପତ୍ନୀ କଞ୍ଚନା ମଧ୍ୟ ସ୍ୱାମୀଙ୍କ ସଙ୍ଗରେ ଗଲେ। ରାଜକୁମାର ଚାଲିଗଲା ପରେ ତିଷ୍ୟରକ୍ଷିତା ସେନାପତିଙ୍କ ପାଖକୁ ଏକ ପତ୍ର ଲେଖିଲେ। ସମ୍ରାଟ ଅଶୋକ ରାଣୀଙ୍କୁ ପୁରା ବିଶ୍ୱାସ କରୁଥିଲେ। ରାଜକୀୟ ମୋହର ସବୁ ତିଷ୍ୟରକ୍ଷିତାଙ୍କ ନିକଟରେ ରହୁଥିଲା। ତିଷ୍ୟରକ୍ଷିତା ସେହି ପତ୍ର ଉପରେ ସମ୍ରାଟଙ୍କ ନାମାଙ୍କିତ ମୋହର ବସାଇଦେଲେ ଏବଂ ଜଣେ କର୍ମଚାରୀ ହାତରେ ତକ୍ଷଶିଳାର ସେନାପତିଙ୍କ ପାଖକୁ ପଠାଇଦେଲେ। ଇତିମଧ୍ୟରେ ରାଜକୁମାର ତକ୍ଷଶିଳାରୁ ଶତ୍ରୁମାନଙ୍କୁ ତଡ଼ି ଦେଇଥିଲେ। ସେଠାରେ ସମସ୍ତେ ରାଜକୁମାରଙ୍କ ବ୍ୟବହାର ଯୋଗୁଁ ତାଙ୍କୁ ଦେବତା ପରି ମାନୁଥିଲେ। ଯେତେବେଳେ ତିଷ୍ୟରକ୍ଷିତାଙ୍କ ପତ୍ର ସେନାପତିଙ୍କୁ ମିଳିଲା, ସେନାପତିଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ରାଜକୁମାରଙ୍କୁ ପତ୍ରଟି ଦେଖାଇଲେ। ରାଜକୁମାର କହିଲେ, ସେନାପତି, ଏହା ସମ୍ରାଟଙ୍କ ପତ୍ର। ଏଥିରେ ସମ୍ରାଟଙ୍କ ମୋହର ମରାଯାଇଛି। ଆପଣ ସମ୍ରାଟଙ୍କ ଆଦେଶ ପାଳନ କରନ୍ତୁ। ସେନାପତି କହିଲେ, ରାଜକୁମାର, ଏପରି କଠୋର ଆଦେଶ ପାଳନ କରିବା ମୋ ଦ୍ୱାରା ସମ୍ଭବ ନୁହେଁ। ସମ୍ରାଟ କିପରି ଆପଣଙ୍କ ଆଖି ତାଡ଼ିବାକୁ ଆଦେଶ ଦେଲେ ମୁଁ ଜାଣିପାରୁନି। କୁଣାଳ କହିଲେ,
ଆଦେଶ ଯେପରି ଦିଆଯାଉଥାଉ ପଛେ ତାହା ସମ୍ରାଟଙ୍କର ଆଦେଶ। ମୁଁ ଓ ଆପଣ ଉଭୟଙ୍କ ପକ୍ଷେ ତାହା ପାଳନ କରିବା ଉଚିତ। କିନ୍ତୁ ସେନାପତି ରାଜକୁମାରଙ୍କ ଆଖି ଫୁଟାଇ ଦେବାକୁ ସମ୍ମତ ହେଲେ ନାହିଁ। ଶେଷରେ ପିତାଙ୍କ ଆଦେଶକୁ ସମ୍ମାନ ଦେବା ପାଇଁ ରାଜକୁମାର ନିଜ ହାତରେ ନିଜ ଆଖି ଦୁଇଟିକୁ ଲୁହା କଣ୍ଟାରେ ଫୁଟାଇ ଦେଲେ। ଅନ୍ଧ ହୋଇ ରାଜକୁମାର ତକ୍ଷଶିଳାରୁ ବାହାରି ଆସିଲେ। ତାଙ୍କ ସାଥିରେ କେବଳ ଥିଲା ପତିବ୍ରତା ସ୍ତ୍ରୀ କଞ୍ଚନା। କଞ୍ଚନା ସ୍ୱାମୀଙ୍କର ହାତ ଧରି ଆଗେ ଆଗେ ଚାଲୁଥିଲେ ଏବଂ ତାଙ୍କର ସେବା କରୁଥିଲେ। ଚକ୍ରବର୍ତ୍ତୀ ସମ୍ରାଟ ଅଶୋକଙ୍କ ପୁତ୍ର ନିଜ ସ୍ତ୍ରୀକୁ ସଙ୍ଗରେ ନେଇ ସାଧାରଣ ଭିକାରୀ ପରି ଗାଁ ଗାଁ ବୁଲୁଥିଲେ। ରାଜକୁମାର ବୀଣା ବଜାଇ ଗୀତ ଗାଉଥିଲେ ଏବଂ ତଦ୍ୱାରା ଯାହା କିଛି ମିଳୁଥିଲା ସେଥିରେ ସେ ଦୁହିଁଙ୍କର କାମ ଚଳୁଥିଲା। ବୁଲି ବୁଲି କିଛି ବର୍ଷ ପରେ ସେମାନେ ପଟାଳିପୁତ୍ରରେ ପହଞ୍ଚିଲେ। ରାତିରେ କୁମାର ଗୀତ ଗାଉଥିବା ସମୟରେ ସମ୍ରାଟ କଣ୍ଠସ୍ୱର ବାରି ପାରିଲେ। ସେ ରାଜମହଲରୁ କୁଣାଳଙ୍କ ପାଖକୁ ଦୌଡ଼ିଗଲେ। ଏତେ ଦିନ ପରେ ସମ୍ରାଟଙ୍କୁ ରାଣୀ ତିଷ୍ୟରକ୍ଷିତାଙ୍କ କଥା ଜଣାପଡ଼ିଲା। ସମ୍ରାଟ ରାଗିଯାଇ ଆଦେଶ ଦେଲେ, ତିଷ୍ୟରକ୍ଷିତାକୁ ବର୍ତ୍ତମାନ ମୋ ସମ୍ମୁଖରେ ଗାତ ଖୋଳି ଜିଅନ୍ତା ପୋତି ଦିଅ। ରାଜକୁମାର କୁଣାଳ ଏହି ଆଦେଶ ଶୁଣିବା ମାତ୍ରେ ସମ୍ରାଟଙ୍କ ପାଦ ତଳେ ଲମ୍ବ ହୋଇ ପଡ଼ିଯାଇ କହିଲେ, ପିତା, ସେ ମୋର ମା। ମୁଁ ଆପଣଙ୍କୁ ଭିକ୍ଷା ମାଗୁଛି, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ। ରାଜକୁମାରଙ୍କ ଅଦ୍ଭୁତ କ୍ଷମାଶୀଳତା ସମ୍ରାଟଙ୍କ ସମେତ ସମସ୍ତଙ୍କୁ ଚକିତ କରିଦେଲା।